ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଖୁସିରେ ପାଳିବା ରଜ। ଓଡ଼ିଆ ମାନଙ୍କ ମଉଜ ପର୍ବ ଏଇ ଘରେ ଘରେ ପିଠାପଣା, ଗାଁଠୁ ସହର ଉତ୍ସବ ମୁଖର ରଜ ପର୍ବ ଭାବେ ଗଣା। ଖୁସିର ଲହରୀ କୁଆଁରୀ ମାନଙ୍କ ସଜବାଜ ସାଙ୍ଗ ମେଳି, ରଜପାନ ଖାଇ ରଜ ଗୀତ ଗାଇ ଆନନ୍ଦେ ଖେଳନ୍ତି ଦୋଳି। ପ୍ରଥମ ଦିନଟି ପହିଲି ରଜ ଯେ ମଝି ରଜ ସଂକ୍ରାନ୍ତି, ତୃତୀୟ ଦିବସ ହୁଦାହଟେ ଜାଣ ରଜସ୍ୱଳା ଭୂମି ବସୁମତୀ। ବସୁମତୀ ସ୍ନାନ ଚତୁର୍ଥ ଦିନରେ ଏକଥା ରଖିଥା ମନ, ବରଷକେ ଥରେ ଆସେ ଧରାରେ ଖୁସିରେ ବିତାଇ ଦିନ। ଏ ହେଉଛି ଆମର ରଜ ପର୍ବ। ଯିଏ ଯୋଉଠି ଥାଅ ନା କାହିଁକି ସମସ୍ତେ କ'ଣ କରୁଛନ୍ତି ନା ବାହାରେ ରହିଲେ ରଜ ପର୍ବ ବି ପାଳନ କରୁଛନ୍ତି। କିଛି ନହେଲେ ବି ସଜବାଜ ହେଇକି ପିଠାପଣା ଖାଇକି ରଜ ସେଲିବ୍ରେସନ୍ କରୁଛନ୍ତି। ଆଉ ଯେଉଁମାନେ ତ ଗାଁରେ ରହୁଛନ୍ତି ସେଇଟା ତ ଆଉ ନ କହିବା ଭଲ। ସେଦିନ ତ ଗଲାଣି, ଯେମିତିକି କଥାରେ ଅଛି, ସେକାଳ ପଖାଳ ଗଲାଣି। ବାହାରେ ରହିଲେ କି ରଜ, କ'ଣ ରଜ, ରଜ ଦୋଳି କାଇଁ, ଖାଲି ଘରେ ରହିବା କଥା, ପିଠାପଣା କରିକି ନିଜେ ଖାଅ, ଘରେ ରୁହ। କିନ୍ତୁ ନିଜ ଗାଁ ହେଇଥିଲେ ଏଠି ଯିବା ଦୋଳି ଖେଳିଦେବା, ଘରେ ଯିବା ବସି ପଡ଼ିବା, ସେଠି ଯାଇ ତାସ୍ ଖେଳିବା, ସେଠି ଯାଇ ଲୁଡ଼ୋ ଖେଳିବା। ପିଲାବେଳେ ତ କେତେ ସାରା ଖୋ ଖୋ ଖେଳ, କବାଡ଼ି ଖେଳ, ରଜ ଦୋଳି, ବରଗାଁ ବରଗଛ ମୂଳେ ଯାଇ ରଜ ଦୋଳି ଖେଳିବା, ଯେଉଁ ରଜପାନ ଖାଇବାର ମଜା ଆଉ ଏବେ କାଇଁ। ସବୁ ଦିଏ ଶୁଭବାର୍ତ୍ତା, ହେବି ଅନ୍ତଃସତ୍ତ୍ୱା ମୁଁ ଜନନୀ ବସୁମତୀ, ଭୂମି କର୍ଷଣ ଆଉ ବୀଜ ବପନରେ କୃଷି କାର୍ଯ୍ୟ ଦିଅ ମତି। ଧନ୍ୟ ବସୁମତୀ ଧନ୍ୟ ତାର ପ୍ରୀତି, ଯୋଗାଏ ଦିଏ ସରବ, ଶସ୍ୟ ଶ୍ୟାମଳାରେ ପରିପୂର୍ଣ୍ଣ ଧରା, ନଥାଏ କିଛି ଅଭାବ। ସନ୍ତାନ ସମସ୍ତେ ମା ବସୁମତୀର, ଏକଥା ଭୁଲି ନ ଯାଅ, ଜିହ୍ୱା ଲାଳସାରେ ପଶୁପକ୍ଷୀ ମାରି ରନ୍ଧନ କରି ନ ଖାଅ। ଜୀବ କରେ ଦୟା ସୁଧ ହେଉ ମାୟା, ଏକଥା ମନରେ ହେଜ, ମାଦ୍ୟ ମାଦକତା ଠାରୁ ଦୂରରେ ରହିବା, ଖୁସିରେ ପାଳିବା ରଜ। କିନ୍ତୁ ଆମମାନେ କ'ଣ କରୁଛେ, ରଜ ମାନେ କମ୍ପଲସରି କିଛି ହଉ ନା ହଉ ଘରେ ମଟନ କରି ଖାଇବା। ଆଉ ବାକି ତ ମୁଁ କ'ଣ କହିବି, ସମସ୍ତେ ରଜ ପାଳିବାରେ ତ ବ୍ୟସ୍ତ ନା। ଆଉ କିନ୍ତୁ ଏଥର କ'ଣ ହେଇଛି, ଏଥର ରଜ ଏମିତି ଟାଇମ୍ରେ ପଡ଼ିଛି, କିନ୍ତୁ ବହୁତ ଭଲ ହେଇଛି। ମୁଁ ଜାଣିବାରେ ତ ବହୁତ ଭଲ ହେଇଛି ନା। କିଏ ସଟର୍ଡେ, ବହୁ ଅଧିକାଂଶ ଲୋକ ସଟର୍ଡେ ତ ଖାଉନାହାନ୍ତି, ସଣ୍ଡେ, ମଣ୍ଡେ,